ପୁରୀ ବାହୁଡ଼ା ଯାତ୍ରା ଅବସରରେ ବଡ଼ଦାଣ୍ଡରେ ସେବା ଯୋଗାଇଦେଲେ ବାଘା ଯାତ୍ରୀ ସଂଗଠନ। ସୂଚନା ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିର ଗର୍ଭଗୃହରୁ ବାହାରି ଭକ୍ତ ମେଳରେ ଘଣ୍ଟ ଉଡ଼ଉଳି ହରିବୋଲ ଶବ୍ଦର ତାଳେ ତାଳେ ରଥରେ ବସି ମାଉସୀ ଘରକୁ ଯାଇଥିବା ତିନି ଠାକୁର ନିଜର ଘର ଅର୍ଥାତ୍ ଶ୍ରୀମନ୍ଦିରକୁ ଫେରିଛନ୍ତି। ପୁନର୍ବାର ତିନି ଠାକୁର ଆଜି ରଥରେ ଚଢ଼ିଛନ୍ତି। ପୁଣି ବଡ଼ଦାଣ୍ଡ ହୋଇଥିଲା ଲୋକାମୟ ଲୀଳାମୟଙ୍କ ଦୁର୍ଲଭ ରୂପ, ପୁଣି ରଥରେ ବସି ଦେଖିଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ସାରା ଜଗତ। କାଳିଆ ସାଆନ୍ତଙ୍କ ଏହି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ଲୀଳା ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବାଲେଶ୍ୱର ଜିଲ୍ଲାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘା ଯାତ୍ରୀ ସଂଗଠନ ଜନସେବାକୁ ମହାନ ବ୍ରତ ବୋଲି ଭାବି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ବଡ଼ଦାଣ୍ଡରେ ଭିଡ଼ ନିମନ୍ତ୍ରଣ, ବଡ଼ଦାଣ୍ଡ ସଫେଇ ସହିତ ଭକ୍ତମାନଙ୍କୁ ବାହୁଡ଼ା ଯାତ୍ରାରେ ପାଣି ଯୋଗାଇବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସେବା କାର୍ଯ୍ୟରେ ବାଘା ଯାତ୍ରୀ ସଂଗଠନର ସମସ୍ତ ସଦସ୍ୟମାନେ ଯଥା ସଭାପତି ଗଣେଶ ଜେନା, ଉମେଶ ପାଣି, ଦୀପକ ନାୟକ, ହରିଶ୍ଚନ୍ଦ୍ର ବେହେରା, ଜୟନ୍ତ ମହାକୁଡ଼ୁ, ବବିତା ରାଣୀ ଦାସ, ଦେବାଶିଷ ପଣ୍ଡା, ଲକ୍ଷ୍ମୀପ୍ରିୟା ପ୍ରଧାନ, ଉତ୍ତମ ଗିରି, ସର୍ବେଶ୍ୱର ଦାସ, ଈଶ୍ୱରପତି, ଆନନ୍ଦ ଦାସ ଓ ଶଶିକାନ୍ତ ମହାଲା ପ୍ରମୁଖ ସହଯୋଗ କରିଥିଲେ। ସଫେଇ କାର୍ଯ୍ୟ କରିଥିଲେ। ସଂଗଠନର ସଦସ୍ୟ ଓ ସଦସ୍ୟମାନଙ୍କର ଏହି ପୁଣ୍ୟ କାର୍ଯ୍ୟକୁ ଦେଖି ଅନେକ ବୁଦ୍ଧିଜୀବୀ ମହଲରେ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।